ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନମସ୍କାର। Welcome ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏଇଟା କେବଳ ରେସିପିର ଭିଡ଼ିଓ, କାରଣ ଏଇଟା ହେଉଛି ସଜବାଜ ଦିନର ଭିଡ଼ିଓ, ଯେଉଁଦିନ କି ଆମେ ପୋଡ଼ ପିଠା ବନାଉଥିଲୁ। ତ ଏଇଠି ମୋତେ ମାଆ କହିଥିଲେ ନଡ଼ିଆ କରିକି ରଖିବା ପାଇଁ, ମାନେ ଛଡ଼େଇକି ତାକୁ ରଖିବା ପାଇଁ। ତ ମୁଁ ଏଠି ନଡ଼ିଆ କୋରେ, ମୋତେ ତ କୋରେଇ ଆସିବନି, ତ ମୁଁ ସେଇଟାକୁ ଛଡ଼େଇକି ରଖିଥିଲି। ତ ଯାହାକୁ ବି ଦରକାର, ତ ସେଇମାନେ ଏଇଥିରୁ ଦେଖିପାରିବେ, କାରଣ ମୁଁ ଏଇଟା କେବେଠୁ ପକେଇବି ବୋଲି, ଅପଲୋଡ଼ କରିବି ବୋଲି ରଖିଥିଲି। ବଟ୍ ମୋର କ'ଣ ହେଇଥିଲା ଫୋନ୍ ମୁଁ ଜାଣିନି, ବଟ୍ ଏଇଟା ଅପଲୋଡ଼ ମୋର ହେଉନଥିଲା। ଆଉ ଯେତେ ବି ଭିଡ଼ିଓ ପକାଉଥିଲି, ସବୁ ପ୍ରାଇଭେଟ୍ କ'ଣ ପାଇଁ ହେଇଯାଇଥିଲା, ମାନେ ମୁଁ ମେ ବି ସେଟିଂ ଜାଣିନଥିବି। ତ ତାପରେ ସେ ଯାହା ବି ହଉ, ଏବେ ଡେଲି ଡେଲି ବ୍ଲଗ୍ ଆସିବ, ତ ଆପଣମାନେ ଏଇଟାକୁ ଏନ୍ଜୟ କରିପାରିବେ। ତ ଏବେ ଦେଖନ୍ତୁ, ପୋଡ଼ ପିଠା ଚାଲିଛି ଆମର। ଏଇଟା ସଜବାଜ ଦିନର ଭିଡ଼ିଓ। ତ ସେଇଦିନ ଆମର ପୋଡ଼ ପିଠା ବନେଇଥିଲେ, that କ୍ଷୀର ପୋଡ଼ ପିଠା। କେବଳ କ୍ଷୀରରେ ହିଁ ସେଇଟା ବନିଥିଲା। ତ ଆପଣମାନେ ଆଗକୁ ଦେଖନ୍ତୁ ତା ପ୍ରୋସେସ୍ଟା, ତ ତାପରେ ଜାଣିପାରିବେ। ତ ଏଠି ବଟା ବଟି ହେଇକି ଆସିଗଲା। ଆସିଗଲା ପରେ ଏବେ ଏଇଟା କ୍ଷୀରରେ, ମାନେ କେବଳ ତାକୁ ଯନ୍ତଣୀ ଯେଉଁଟା ହୁଏ, ସେଇଟା କ୍ଷୀରରେ ହିଁ ହେବ। କେବଳ କ୍ଷୀର, ଆଉ କିଛି ସେଥିରେ ୟୁଜ୍ ହେଇନି। ପାଣି ଠୋପାଟା ବି ସେଥିରେ ଦିଆହେଇନଥିଲା, କେବଳ କ୍ଷୀରରେ ହିଁ ହେଇଥିଲା ସେଇଟା। ତ ଏଠି ନଡ଼ିଆ ପଡ଼ିଗଲା। ନଡ଼ିଆ ଟିକେ ହେଇଗଲା, ଜଷ୍ଟ ଟିକେ ସେଇଟା ଇଏ ହେଲା ପରେ ଚିନି ପକାଇକି, ତାପରେ ସେ ଯେଉଁ ଗୋଳାରେ ଥିଲା ଓନ୍ଲି ଚାଉଳ, ଚାଉଳ, ଅଳେଇ, ଗୁଜୁରାତି ଯାହା ବି ଥିଲା, ତାକୁ ସବୁ ବଟା ହେଇଥିଲା, ତା ଦେହରେ ତାକୁ ଦିଆ ହେଇଗଲା। ଦେ ଏପଟେ ଯନ୍ତଣୀ ହେବା ଭିତରେ ଆଉ ଗୋଟେ ସାଇଡ଼୍ରେ ଗୋଟେ ଲୁହା, ମାନେ କଡ଼େଇକି କି ତାୱାକୁ, ଯେଉଁଥିରେ ବି ଆପଣ କରିବେ, ସେଇଟା ଟିକେ ପ୍ରି ହିଟ୍ କରିକି ରଖିଦେଇଥିବେ, ସୋ that କି ସେଇଟା ଭଲସେ ସେଟ୍ ନେଇଯିବ, କାରଣ ଏଇଟା ଘିଅ ମରା ହେଇକି ପ୍ରି ହିଟ୍ ହେଇଥିଲା। ତ ଏଠି ଯନ୍ତଣୀ ରେଡ଼ି ହେଇଗଲା, ତ ତାପରେ ନେଇକି ପକେଇଦେଲେ। ତ ଏଠି କଦଳୀ ପତ୍ର ଆମକୁ ମିଳିଲାନି, ତ ଏଇଟା ମା ଗୋଟେ କେଉଁ ପତ୍ର ଆଣିଥିଲେ, ସେ ପତ୍ରରେ ତାକୁ ଦେଲେ। ତାକୁ ଦେଲା ପରେ ମାନେ ଗରମ ଗରମ ଟାଇମ୍ରେ ହିଁ ତାକୁ ଦିଆହେବ, ନଚେତ୍ ସେଇଟା ମାନେ ଆଉ ହାର୍ଡ଼ ହେଇଯିବ, କେବଳ ଓନ୍ଲି ଚାଉଳ ନା, ତ ସେଥିପାଇଁ। ତ ଏଠି ମୁଁ ଗରମ ଟାଇମ୍ରେ ମୁଁ ଟିକେ ମାନେ ତାକୁ ସେଟ୍ କରିନେଉଥିଲି, ମାନେ ଯେମିତି ଟୋଟାଲ୍ କେକ୍ ଟାଇପ୍ର ହେଇଯିବ। ତ ଏଠି ସେଟ୍ କଲା, ମାନେ ସେଟ୍ କରିଦେଉଥିଲେ। ତ ଗରମ ଗରମ ଥିଲା, ମା କହୁଥିଲେ ପାଣି ନେଇକି। ତ ଏଠି ଚେରି ହଙ୍କା ଥୁଆ, ତାକୁ ଟିକେ ଡେକୋରେଟେଡ଼ ହେବ। ମାନେ ଏଇଟା ବହୁତ ଗରମ ଥିଲା, ମାନେ ସାଙ୍ଗେ ସାଙ୍ଗେ କଢ଼ା ହେଉଛି ନା, ତ ଆପଣ ସାଙ୍ଗେ ସାଙ୍ଗେ କାଢ଼ିକି ଡାଇରେକ୍ଟ ସେଥିରେ ଦେଇପାରିବେ, ଟିକେ ସମୟ ନେଇକି ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାକୁ ସେଟ୍ କରିକି ବସିଆ ହେଇଗଲା। ତ ତାକୁ ମିନିମମ୍ ପୁରା ସିମ୍ରେ ହିଁ ବସିଆ ହେଇଥିଲା। ତ ଏଠି ମୁଁ ତାକୁ ମିନିମମ୍ କେତେ ଅଧଘଣ୍ଟା ପରେ ଆସିକି ଏଇଟା ଦେଖିଲି। ତ ଦେଖିଲା ପରେ ସେ ଏଇଭଳିଆ ହେଇଥିଲା, ପୁରା ଫୁଲି ଯାଇଥିଲା, ପୁରା କେକ୍ ଟାଇପ୍ର ଦେଖାଯାଉଥିଲା। ତ ତାପରେ ମୁଁ ଟିକେ ଚେକ୍ କରିବା ପାଇଁ ମାରିଲି, ହେଲାଣି କି ହେଇନି। ତ ଏଠି ଚେକ୍ କଲା ପରେ ଏଇଟା ହେଇନଥିଲା। ତ ଏଇଟା ଲାଗିଲା, ତ ଆହୁରି ସେ ପୁଣି ବସିବ। ମେ ବି ଆମର ପୁରା ସିମ୍ରେ ହିଁ ବସିଥିଲା, 45 ମିନିଟ୍ ପ୍ଲସ୍, 50 ମିନିଟ୍ ପାଖାପାଖି ବସିଥିଲା। ତ ତାପରେ ଏଇଟା 45 ମିନିଟ୍, 50 ମିନିଟ୍ ପରେ ଯେତେବେଳେ ମୁଁ ପୁଣି ଆସିକି ଆଉଥରେ ଗଲି, ଦେଖନ୍ତୁ, ତା ସାଇଡ଼୍ ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ତାପରେ ତା ମିଡ଼ିଲ୍ ପାର୍ଟ, ତ ତାକୁ ଟିକେ, ମାନେ ତାକୁ ଟିକେ ଥଣ୍ଡା କଲା ପରେ, ଟିକେ ଜଷ୍ଟ ଟିକେ ହାଲକା ଥଣ୍ଡା ହେଇଥିଲା, ତ ତାକୁ ଆଣିକି ଏଠି ମା